ସେଦିନ ଘନ ଅନ୍ଧାର ରାତିରେ ବିଲୁଆ ଖାଇ ନଈ କଡ଼ ଦେଇ ଜୀବନ ବଞ୍ଚାଇ ଦୌଡ଼ୁଛନ୍ତି ଛବିରାଣୀ। କିଛି ଯୌନ ରାକ୍ଷସ ତାଙ୍କୁ ଗଣ ଦୁଷ୍କର୍ମ କରି ଜୀବନରୁ ମାରିଦେବେ ବୋଲି ସେ ଆଦୌ ଭାବିନଥିଲେ। ସ୍ୱାମୀ ତାଙ୍କର ସାମ୍ବାଦିକ ଥିଲେ, ଆଉ ସେ ସେତେବେଳେ କଂଗ୍ରେସ ସରକାର ବିଷୟରେ କିଛି ସମ୍ବାଦ ଲେଖିଥିଲେ। ଏଇଟା ହିଁ ଥିଲା ତାଙ୍କର ଦୋଷ। ସେଇ ଖବର ପାଇଁ ସେ ବି ଖବର ହେଇଗଲେ। 1980 ମସିହା ବିଲୁଆ ଖାଇ ନଦୀର ନରହନ୍ତା କାହାଣୀ। ରାତି ଅଧାରେ ଘଟିଥିଲା ଏକ ଭୟାନକ କାଣ୍ଡ। ଆଜି ବି ସେଇ ଛବିରାଣୀ ହତ୍ୟାକାଣ୍ଡର କଥା ମନେ ପଡ଼ିଲେ ଲୋମଟା କରି ଉଠେ। କ'ଣ କରିଥିଲେ ଛବିରାଣୀ? କାହିଁକି ହୋଇଥିଲା ଗଣ ଦୁଷ୍କର୍ମ? ଜଣେ ମଧ୍ୟବିତ୍ତ ପରିବାରର ଝିଅ ଥିଲେ ଛବିରାଣୀ। ଘର ଥିଲା ତାଙ୍କ ପୁରୀ ଜିଲ୍ଲାରେ। ନବକିଶୋର ମହାପାତ୍ରଙ୍କୁ ପରିବାରର ସମ୍ମତିରେ ପ୍ରେମ ବିବାହ କରିଥିଲେ ଛବି। ବିବାହ ପରେ ଉଭୟ ଦମ୍ପତି ଜଗତସିଂହପୁର ଜିଲ୍ଲାର ବିରିଡ଼ି ଅଞ୍ଚଳରେ ରହୁଥିଲେ। ଛବିରାଣୀଙ୍କ ସ୍ୱାମୀ ନବକିଶୋର ପେଶାରେ ଜଣେ ସାମ୍ବାଦିକ ଥିଲେ, ଯିଏ ସରକାରଙ୍କ ବିରୁଦ୍ଧରେ ଅନେକ ଖବର ପ୍ରସାରଣ କରୁଥିଲେ। ଯେଉଁ କାରଣରୁ ତାଙ୍କର ଅନେକ ରାଜନୈତିକ ଶତ୍ରୁ ସାଜିଥିଲେ। ତାଙ୍କୁ ସରକାର ବିରୁଦ୍ଧରେ ଖବର ନ ଛାପିବା ପାଇଁ ଅନେକ ପ୍ରକାର ଚାପ ପକାଇବା ସହ ଅନେକ ଧମକ ବି ଦିଆଯାଉଥିଲା। ଖାଲି ସେତିକି ନୁହେଁ, ତାଙ୍କ ବାସଭବନରେ ବସି ଜିନିଷ ଭଙ୍ଗାରୁଜା ବି କରୁଥିଲେ। ହେଲେ ସେ ସରକାରଙ୍କ ଚାପରେ ଚାପି ଯାଇନଥିଲେ, କାହିଁକି ନା ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ। ଅତ୍ୟଧିକ ହଇରାଣ କରିବା ପରେ ତାଙ୍କୁ ଗାଁ ଛାଡ଼ିବାକୁ କୁହାଯାଇଥିଲା। ସେତେବେଳେ ତାଙ୍କର 6 ମାସର ପୁଅ ମଧ୍ୟ ଥିଲା। ପ୍ରଥମେ ରାଜି ନଥିଲେ, ହେଲେ ପରେ ସେ ଛବିରାଣୀଙ୍କ କଥାରେ ଗାଁ ଛାଡ଼ିବାର ନିଷ୍ପତ୍ତି ନେଇଥିଲେ। ସେଦିନ ଥିଲା 1980 ମସିହା ଅକ୍ଟୋବର 3 ତାରିଖ। ସମୟ ସନ୍ଧ୍ୟା 7ଟା। ଘର ଛାଡ଼ି ଅନ୍ୟ ଜାଗାକୁ ବାହାରିଥିଲେ ସ୍ୱାମୀ, ସ୍ତ୍ରୀ ଓ 6 ମାସର ପୁଅ। ଜଙ୍ଗଲ ରାସ୍ତା ଦେଇ ଯିବାବେଳେ ଏକ ନଦୀ ପଡ଼ିଥିଲା, ଯାହାର ନାଁ ଥିଲା ବିଲୁଆ ଖାଇ ନଦୀ। ଏହି ନଦୀ ପଠାରେ ଯାଉଥିବା ବେଳେ କିଛି ଲୋକ ତାଙ୍କୁ ପିଛା କରିଥିଲେ। ସେମାନେ ଭୟରେ ଦୌଡ଼ିବାକୁ ଲାଗିଲେ। ସେହି ସମୟରେ ଛବିରାଣୀ ତାଙ୍କ ଛୁଆକୁ ନେଇ ପଳାଇବାକୁ ସ୍ୱାମୀକୁ ଅନୁରୋଧ କରିଥିଲେ। ଆଉ ନବକିଶୋର ସେଠାରୁ ଯିବା ମାତ୍ରେ ସେହି ଲୋକମାନେ ଛବିରାଣୀଙ୍କୁ ଘେରି ଯାଇ ଗଣ ଦୁଷ୍କର୍ମ କରି ମାରି ଦେଇଥିଲେ, ଯେଉଁଥିରେ ସମ୍ପୃକ୍ତ ଥିଲେ ଶାସକ ଦଳର କିଛି ମୁଷ୍ଟିମେୟ ନେତା। ସମୁଦାୟ 8 ଜଣ ଲୋକ ତାଙ୍କୁ ଗଣ ଦୁଷ୍କର୍ମ କରିଥିଲେ, ଯାହାକୁ ନିଜ ଆଖିରେ ଦେଖି ଭୁ ଭୁ ହୋଇ କାନ୍ଦିଥିଲେ ସ୍ୱାମୀ ନବକିଶୋର। ତାଙ୍କୁ ଅଟକାଇବାର କୌଣସି ଉପାୟ ତାଙ୍କ ପାଖରେ ନଥିଲା। ଆଉ ଅଟକାଇଥିଲେ ନିଜର ଜୀବନ ସହ ନିଜ ଛୁଆର ବି ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ଏହାପରେ ନବକିଶୋର ଏସ୍ପିଙ୍କ ପାଖକୁ ଯାଇ ଅଭିଯୋଗ କରିଥିଲେ, ହେଲେ ଶାସକ ଦଳର କୌଣସି ଲୋକଙ୍କ ନାଁ ନେବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା ଏବଂ ଅନେକ ପ୍ରକାରର ପ୍ରଲୋଭନ ମଧ୍ୟ ଦିଆଯାଇଥିଲା। ଗଣମାଧ୍ୟମରେ ଏନେଇ ବିଭିନ୍ନ ଖବର ଛପାଯାଇଥିଲା, ଯାହାକୁ ନେଇ ଶାସକ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ଗଣ ଦୁଷ୍କର୍ମରେ ସାମିଲ ଥିବା ନେତାଙ୍କ ନାଁ ନ ନେବା ପାଇଁ ନବକିଶୋରଙ୍କୁ ଅନେକ ଟଙ୍କାର ପ୍ରଲୋଭନ ଦିଆଯାଇଥିଲା। ସେ ରାଜି ବି ହେଇଥିଲେ, ହେଲେ ସାମ୍ବାଦିକ ସମ୍ମିଳନୀରେ ସବୁ ସତ କହିବା ସହ ପୋଲିସ ଅଫିସର ପକ୍ଷରୁ କିପରି ତାଙ୍କୁ ଚାପ ପକାଯାଇଥିଲା ସେ କଥା ମଧ୍ୟ ସ୍ପଷ୍ଟ କରିଥିଲେ, ଯାହାକୁ ନେଇ ସେତେବେଳେ ବିରୋଧୀ ଦଳ ଖୁବ୍ ତୁମ୍ଭି ତୁଫାନ କରିଥିଲେ। ତଥାପି ସମସ୍ତ ନେତା ମନ୍ତ୍ରୀ ନବକିଶୋରଙ୍କ ପାଟି ଚୁପ୍ କରିବା ପାଇଁ ଲାଗି ପଡ଼ିଥିଲେ। ହେଲେ କୋର୍ଟରେ ମଧ୍ୟ ଜଜ୍ଙ୍କ ସାମ୍ନାରେ ସବୁ ସତ କହିଥିଲେ ନବକିଶୋର। ହେଲେ ଏତେ ପରେ ବି ହାଇକୋର୍ଟ 8 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲା। ଯେଉଁ କେସ୍ ପାଇଁ ତାଙ୍କୁ ସବୁ ସହିବାକୁ ପଡ଼ିଥିଲା, ସେପଟେ କୋର୍ଟର ଏଭଳି ନିଷ୍ପତ୍ତି ତାଙ୍କୁ ବହୁତ କଷ୍ଟ ଦେଇଥିଲା। ହେଲେ ଘଟଣାର 22 ବର୍ଷ ପରେ କେସ୍ ସୁପ୍ରିମକୋର୍ଟକୁ ଯାଇଥିଲା। ସେତେବେଳେ 4 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଇ ଦଣ୍ଡ ବିଧାନ ଶୁଣାଇଥିଲେ ସୁପ୍ରିମକୋର୍ଟ। ହେଲେ ଏହି ମାମଲାକୁ ଚପାଇଥିବା ପୋଲିସ ଅଫିସର ଡିଜିଙ୍କୁ କୌଣସି ପ୍ରକାରର ଦଣ୍ଡ ଦିଆଯାଇନଥିଲା। ପରେ ସରକାର ବଦଳିବା ପରେ ନବକିଶୋର ଓ ତାଙ୍କ ପୁଅକୁ ଚାକିରି ମଧ୍ୟ ଦିଆଯାଇଥିଲା। ହେଲେ ବିନା ଦୋଷରେ ଗୋଟିଏ ପରିବାର କିପରି ଛାରକାର ହୋଇଗଲା, ଏହି ଛବିରାଣୀ ହତ୍ୟାକାଣ୍ଡ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସତରେ କ'ଣ ଜଣେ ଦୁଷ୍କର୍ମ ପୀଡ଼ିତାକୁ ନ୍ୟାୟ ଦେବାରେ ଆମେ ସକ୍ଷମ କି?